ଭାଇ ଆପଣ ନାଁଟା କହିବେ? ଶର୍ମା ବାବୁ, ଏଇ ଯେନ୍ ମାଛ ଉପରେ ଯେନ୍ ଚଢ଼ାଉ ହେଇଛି, ଏଇଟା ନେଇକିରି କାଣା କହିବେ? ଯେନ୍ ଫର୍ମାଲିନ୍ ମିଶୁଛେ କି ନାଇଁ, ସାମ୍ପୁଲ୍ ଗ୍ରହଣ ହେଇଛି, ତାର ନେଇକିରି ଆପଣ ପ୍ରତିକ୍ରିୟା କାଣା ନେବା? ଆମେ ଦେଖିଛୁ ଏଇଟା ମାଛ ଅଛି, ବଡ଼ ବଡ଼ ବାହାରୁଛି, ଆଚ୍ଛା, ଆଉ ଚାରିଆଡ଼େ ଏଇଟା ଗୋଲ ବଜାର ବି ଅଣ୍ଠା ପାଣି ବି ଚାରିଆଡ଼େ, ହଁ, ମାଛଟା ତାମାନେ ଠିକ୍ ନାଇଁ ବାହାରବା। ହଁ, ବେଲେ ଏଇ ଯେନ୍ ପଦକ୍ଷେପ ନିଆଯାଉଛେ SMC ଅଫ୍ ଫିସରି ଡିପାର୍ଟମେଣ୍ଟ ତରଫରୁ, କେନ୍ତା ପଦକ୍ଷେପ ବୋଲୁଛ ଏଇଟା? ତାକୁ ଯାଇକିରି କହିବାର ପଡ଼ବା, ଦେଖାବାର ପଡ଼ବା, ଜଣାବାର ପଡ଼ବା। ନାଇଁ, କେନ୍ତା ପଦକ୍ଷେପ ବୋଲୁଛନ୍ ସେମାନେ ଯେ ନଉଛନ୍ଟା, ଆପଣଙ୍କର ପରିଚୟ ଦେବେ? କେଉଁ ଭାବରେ ତମେ ମାଛର ଟେଷ୍ଟ କରାଯାଉଛି ଆଉ କେମିତି ଜଣାପଡ଼ୁଛି ଯେ ଆନ୍ଧ୍ରା ମାଛ କି ଥର୍ମାଲିନ୍ ଦିଆହେଇଛି ବୋଲି? ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସିଏ ଗୋଟେ ପ୍ରସ୍ତୁତ କରିଛି ଗୋଟେ କିଟ୍, ଯେଉଁଥିରେ ରିଏଜେଣ୍ଟ ଅଛି ଆଉ ଗୋଟେ ପେପର୍ ଅଛି। ତ ସେ ପେପର୍ରେ ମାଛ ଉପରେ ସ୍ୱାପିଂ କରିକି 3-4 ଜାଗାରୁ ସାମ୍ପଲ୍ ନେଲା ପରେ ଆଉ ସେ ରିଏଜେଣ୍ଟଟା ଆଡ଼୍ କଲା ପରେ ସେଥିରେ ତା'ର 2 ମିନିଟ୍ ଭିତରେ ତା'ର କଲର୍ ଚେଞ୍ଜ ହେଇଯାଉଛି, ସ୍ଲାଇଟ୍ ଗ୍ରୀନ୍ ଆଉ ବ୍ଲୁ ମିକ୍ସ କଲର୍ ଆସୁଛି। ସେ କଲର୍ଟା ଆସିଲେ ଜଣାପଡ଼ୁଛି ମାଛଟା କଣ୍ଟାମିନେଟେଡ଼୍ ଅଛି ଆଉ ସେଥିରେ ଫର୍ମାଲିନ୍ ଅଛି। ତ ସେଇ ବଜାରରେ ହିଁ ସବୁ ଟେଷ୍ଟ ହେଇଯାଉଛି? ହଁ, ଆମେ ହଁ ସେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ, 5 ମିନିଟ୍ ଭିତରେ ଟେଷ୍ଟିଂ କାମଟା ହେଇଯିବ। ଆଉ ଆମେ ବର୍ତ୍ତମାନ 4 ଜାଗାରୁ ସାମ୍ପଲ୍ କଲେକ୍ସନ୍ କରିକି ଦେଖିଲୁ, 2 ଜାଗାରେ ବାହାରିଲା ଆଉ 2 ଜାଗାରେ ବାହାରିଲାନି କିଛି।